ଆପଣଙ୍କ ପରିଚୟଟା ଦେବେ। ସଚିଦାନନ୍ଦ ଯୁବକ ସଂଘ ବଟିରାର ପ୍ରେସିଡେଣ୍ଟ ସତ୍ୟବ୍ରତ ଦାସ। ଆଜି ଏ ଯେଉଁ କାମ ଚାଲିଛି, ଆର କ'ଣ ଆଗକୁ ଭବିଷ୍ୟତ ଯେଉଁ ଲୋକମାନଙ୍କ ପାଇଁ? ମୁଖ୍ୟ ଜିନିଷ ହେଉଛି, ଆଜିକାଲି ଯେଉଁ ଆମର ରାସ୍ତାଘାଟ ଯେଉଁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯୁବକ ସମାଜକୁ ଆମେ ଏଠି ସବୁ ଆମର ଯୁବକ ଭାଇମାନେ, ଆମ ସଚିଦାନନ୍ଦ ଯୁବକ ସଂଘର ଯୁବକମାନେ ଆଉ ଏ ଗାଁର ବେଢ଼ିପଡ଼ାର କିଛି ଯୁବକମାନଙ୍କୁ ଧରି ଆମ ଏଇ ରାସ୍ତା ସଫେଇ, ନଳକୂପ ସଫେଇ, ଏସବୁ ସଫେଇ କରିବା ଦ୍ୱାରା ସମାଜରେ ଗୋଟେ ଭଲ ବାତାବରଣ ଯିବ ଯେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବେ, ଗାଁକୁ, ନିଜ ଘରକୁ ସଫା ରଖିବେ, ନିଜ ରାସ୍ତାକୁ ସଫା କରିବେ। ନିଜର ଘର ଯେମିତି ଭାବୁଛନ୍ତି, ରାସ୍ତାକୁ, ପବ୍ଲିକ୍ ରାସ୍ତାକୁ ସମସ୍ତେ ସଫା କରିବା ପାଇଁ ଇଚ୍ଛୁକ ହେବେ। ଆଉ ସେଇ ବଦଳରେ ଆମେ ସେମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରୁଛୁ। ଖାଦ୍ୟ ବୋଲେ ଆମର ଚାଉଳ, ଡାଲି ଆଉ କିଛି ପେଷ୍ଟ, ଆମର ମସୁରୀ, କମ୍ବଳ, ଏମିତି କିଛି ଜିନିଷ ସେମାନଙ୍କୁ ଆମେ ଦେଉଛୁ। ଏଇଟା କେବଳ ଆପଣଙ୍କର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ମାର୍ଶାଘାଇ ବ୍ଲକର, ନା ଏମିତି ଅଲଗା ଆଡ଼େ ଡିଷ୍ଟ୍ରିକ୍ଟ ସାରା ହେଉଛି କେନ୍ଦ୍ରାପଡ଼ାର? ଏଇଟା କେନ୍ଦ୍ରାପଡ଼ା ପାଟକୁରାରେ ହେଉଛି। ଆମର ମହାକାଳପଡ଼ା, ପାଟକୁରା, ଗର୍ଦ୍ଦପୁର, ଏମିତି ସବୁ ବୁଲିକି ସବୁଆଡ଼େ ଆମେ କରୁଛୁ ଆଉ। ଆଚ୍ଛା, ଆଜିର ସାଧାରଣ ଲୋକ କ'ଣ ଉପକୃତ ହେଉଛନ୍ତି? ଆମକୁ ତ ଦେଖିବାକୁ ମିଳୁଛି, ସଚିଦାନନ୍ଦ ଯୁବକ ସଂଘର ପ୍ରାୟ ପିଲା, ଗ୍ରାମର କିଛି ମୁରବୀ ଲୋକମାନେ କାମ କରୁଛନ୍ତି। ଆର ସୁବିଧାଟା କ'ଣ ଲୋକମାନଙ୍କ ପାଇଁ? ସୁବିଧା, ସେମାନେ ଫାଙ୍କା ଟାଇମ୍ରେ ଯେତେବେଳେ, ମାନେ କୋଭିଡ଼ ସମୟ ଚାଲିଛି, ରୋଜଗାର ନାହିଁ, ମାନେ ଘରେ ଅଛନ୍ତି ଲୋକମାନେ, ସେଇ ସମୟରେ ଆମେ ସେମାନଙ୍କୁ କିଛି ପାରିଶ୍ରମିକ ହିସାବରେ ଆମର କିଛି ଚାଉଳ, ଡାଲି ଆଉ ଆମର କିଛି ଜିନିଷ ଆମେ ସେମାନଙ୍କୁ ଦେଉଛୁ, ସାମଗ୍ରୀ, ଆମର ଗ୍ରୋସରୀ ସାମଗ୍ରୀ, ଯାହାଫଳରେ କି ସେମାନେ ତାଙ୍କର କାର୍ଯ୍ୟରେ ଲଗାଉଛନ୍ତି ଆଉ। ଏଇ ରାସ୍ତା କାମ ନା ଆଉ କିଛି ଅଛି ଜନମଙ୍ଗଳ କାମ? ଟ୍ୟୁବୱେଲ୍ ସଫେଇ କରୁଛୁ, ସ୍ୱାସ୍ଥ୍ୟ ଶିବିର କରୁଛୁ, ଏମିତି ବହୁତ କିଛି କେତେ କାର୍ଯ୍ୟକ୍ରମ। ବର୍ଷ ହେଇଗଲାଣି? 2013ରୁ ଆମେ କରିଚାଲିଛୁ। ଠିକ୍ ଅଛି, thank you.